ଦାସବାବୁଙ୍କ ଝିଅ ବାହାଘର ଜାକ ଚମକରେ ହୋଇଗଲା। ଲୋକମାନେ କୁହାକୁହି ହେଲେ, ଦାସବାବୁ ଭଲ ଭୋଜିଟିଏ କରିଥିଲେ ଯେ, କ୍ଷୀରିରେ କିନ୍ତୁ ମିଠା ପାଇନଥିଲା। ଆଉ ଜଣେ କହିଲେ, ସ୍ୱାଦ ଭଲ ଥିଲା, କିନ୍ତୁ ମାଂସ ଟିକେ କମ୍ ସିଝିଥିଲା। ଅନ୍ୟ ଜଣେ କହିଲେ, ବୁଢ଼ା ପଇସା ବଞ୍ଚେଇବାକୁ ମାଇ ଛେଳି ନେଇ ଆସିଥିବ। ଆଉ ଜଣେ କହିଲେ, ମୋ ସଡ଼ୁ ଝିଅ ବାହାଘର ଦେଖିଥାନ୍ତ, କେତେ ଆଇଟମ୍ ହୋଇଥିଲା, ଦାସବାବୁ ତ ତାଙ୍କ ଜୀବନରେ ଦେଖିନଥିବେ। ଆଉ ଜଣେ ମହିଳା କହିଲେ, ମୁଁ ଗଲାବେଳକୁ ଆଇସ୍କ୍ରିମ୍ ସରିଯାଇଥିଲା, କଞ୍ଜୁସ ବୁଢ଼ା ନିଶ୍ଚୟ କମ୍ ଆଣିଥିବ। ଏପରି କେତେ କ'ଣ। କିଛି ଦିନ ପରେ ଜଣେ ଅଫିସ ବନ୍ଧୁ ବଜାରରେ ଦାସବାବୁଙ୍କୁ ପଚାରିଲେ, ଝିଅ ବାହାଘର କଲେ, ମିଳିଲା କ'ଣ? ଦାସବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ମିଳିଲା? ଯାହା ବି ଉପହାର ମିଳିଥିଲା, ଝିଅ ତା ଶାଶୁ ଘରକୁ ନେଇଗଲା, ଆଉ କିଛି ଘରେ ପଡ଼ିଛି। କିଛି ଟଙ୍କା ବି ମିଳିଥିଲା, ମୋ ସ୍ତ୍ରୀ ତାକୁ ବ୍ୟାଙ୍କରେ ଝିଅ ନାଁରେ ଜମା କରିଦେଇଛି। ଆପଣଙ୍କୁ କ'ଣ ମିଳିଲା? ମୋତେ? ଦାସବାବୁ ମନେ ମନେ ଭାବୁଥିଲେ, ଲକ୍ଷେ ଟଙ୍କାର ବ୍ୟାଙ୍କ ଲୋନ୍ ଆଉ 1.5 ଲକ୍ଷର ହାତ ଉଧାରି। କିନ୍ତୁ ନୀରବ ରହିଲେ। କାହିଁକି? ଶାନ୍ତି ଓ ତୃପ୍ତି ତ ମିଳିଥିବ? ନାଇଁ, ଶାନ୍ତି ଅପା ରାଗିକି ବାହାଘରକୁ ଆସିନଥିଲା, ଆଉ ତା ଝିଅ ତୃପ୍ତି ବି ମା ମନା କରିବାରୁ ଆସିନଥିଲା। ବାପା, ବାପା, ବାପା।